ଆଇପିଏସ୍ ଅଚିବଙ୍କ ଯାଜପୁର ଗସ୍ତକୁ ନେଇ ଯାଜପୁରରେ ଜୋରଦାର ପ୍ରସ୍ତୁତି। ବିଜେଡି ସମର୍ଥକ ପ୍ରଶାସନ ତତ୍ପର ହୋଇ ଉଠିଥିବା ବେଳେ ବିଜେପି ଏହାକୁ ବିରୋଧ କରିବାକୁ ଯୋଜନା କରୁଛି। ଏନେଇ ଯାଜପୁର ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ସୂଚନା ଦିଆଯାଇଛି। ଜିଲ୍ଲାରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପରେ ସ୍ୱଚ୍ଛତା ଅବଲମ୍ବନ କରାନଯିବା, କୌଣସି ପ୍ରକଳ୍ପରେ ସୂଚନା ଫଳକ ଲଗାନଯିବା ପରି ଅନିୟମିତତା ଉପରେ ପ୍ରଶ୍ନ କରିଛନ୍ତି ଜିଲ୍ଲା ବିଜେପି ଜିଲ୍ଲା ସଭାପତି ଗୌତମ ନାୟକ। ଜଣେ ସଚିବଙ୍କ ଗସ୍ତ ପାଇଁ ବିଜେଡି ନେତା ଯେଉଁଭଳି ମୂଲ୍ୟା ପରି କାର୍ଯ୍ୟ କରୁଛନ୍ତି ତାହା ଅତ୍ୟନ୍ତ ଲଜ୍ଜାଜନକ କହିବା ସହ ଏହାକୁ ଅଗଣତାନ୍ତ୍ରିକ କହିଛନ୍ତି ଗୌତମ ନାୟକ। କୃତରେ ସଚିବ ହେଉଛନ୍ତି ଶକ୍ତିଶାଳୀ, ୟାଙ୍କର ଶାସନ ଚାଲିଛି, ତାଙ୍କ ଗସ୍ତ ପାଇଁ ଏମାନେ ଆଠ ଦିନ ହେଲା ଜିଲ୍ଲାର ମନ୍ତ୍ରୀ ଏମ୍ଏଲ୍ଏ ମାନେ ଯେମିତି ମୂଲିଆ ଭଳିଆ ପରିଶ୍ରମ କରୁଛନ୍ତି, ଟେଣ୍ଟ ପୋତିବାଠୁ ଆରମ୍ଭ କରିକି ଆପଣ ଲୋକ ଡାକିବା ପର୍ଯ୍ୟନ୍ତ, ତାଙ୍କ ବ୍ୟବସ୍ଥା କରିବା ପର୍ଯ୍ୟନ୍ତ, ତାଙ୍କୁ ଖୁସି କରିବା ପାଇଁ, ତାଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅତୀତରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବେଳେ ମଧ୍ୟ ଏହି ପ୍ରସ୍ତୁତି ଆମେ କେବେ ଦେଖିନୁ କି ଆପଣମାନେ ମଧ୍ୟ ଦେଖିନଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ୍ତ ପଣ୍ଡା, ମଣ୍ଡଳ ସଭାପତି ସୁରେଶ ରାଉତ, ଜିତାମିତ୍ର ଦାସଙ୍କ ସମେତ ବହୁ ବିଜେପି ନେତା ଉପସ୍ଥିତ ଥିଲେ। ଅନ୍ୟପଟେ 5T ସଚିବଙ୍କ ଯାଜପୁର ଗସ୍ତକୁ ବିରୋଧ କରିବ ବୋଲି ପୂର୍ବରୁ କଂଗ୍ରେସ ସୂଚିତ କରିଛି। ତେବେ ଦେଖିବାକୁ ରହିଲା ସଚିବଙ୍କ ଗସ୍ତ କାଳରେ ବିରୋଧୀଙ୍କୁ ବିରୋଧ ପାଇଁ ସୁଯୋଗ ମିଳିବ ନା ଖାଲି ଘୋଷଣାରେ ସୀମିତ ରହିଯିବ। ରିପୋର୍ଟ ସୂଚନା ଟିଭି।